ଗୋଟେ ପାଟି କରୁଛୁ ହଁ କ'ଣ ହେଲା ଜାଣୁ ଶୋଇବୁ ଯା ଆଉ ନାହିଁ ଯା ଶୋଇ ପଡ଼ିବୁ ଯା ଯା ନାହିଁ ପା ଆଉ ଆଉ ନାହିଁ ସରିଲାଣି ଏ କ'ଣ ହେଉଛି କ'ଣ କ'ଣ ହେଉଛି କ'ଣ କ'ଣ ହେଲା ଆଉ ନାହିଁ ତା ଆଉ ନାହିଁ ସରିଲା ସବୁ ଭାଇ ଖାଇଦେଲା ଭାଇ ଖାଇଦେଲା ଭାଇ ଭାଇ ଖାଇଦେଲା ଏ ଇଏ କ'ଣ ତୁ ପା ଖାଇଲୁ ତୁ ଖାଇଲୁ ଟି ତୁ ଖାଇଲୁ ଟି ନାହିଁ ଆଉ ନାହିଁ ଆଉ ଯା